ହାଏ, ନମସ୍କାର। ଆପଣ ସମସ୍ତଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଲକି ଲର୍ଣ୍ଣିଂ ପଏଣ୍ଟକୁ ସ୍ୱାଗତ। ତ ଚାଲନ୍ତୁ, ଆଜି ଆମେ 3/2/25 ସୋମବାର ଚତୁର୍ଥ ଆଉ ପଞ୍ଚମ ଶ୍ରେଣୀର ଲେସନ୍ ଦେଖିବା। ତ ପ୍ରଥମ ପିରିୟଡ଼ 10:30ରୁ 11:15, ଚତୁର୍ଥ ଶ୍ରେଣୀ ସାହିତ୍ୟ କଳିକା, ପ୍ରସଙ୍ଗ ପାହାଡ଼ର ଡାକ। ମୁଖ୍ୟ ଉଦ୍ଦେଶ୍ୟ ଆଦିବାସୀ ନେତାଙ୍କ ବିଷୟରେ ଜାଣିବେ। OD 401 ହେଲା ୟେଲୋ କୋଡ଼୍। ପିଲାମାନେ ବିର୍ସା ମୁଣ୍ଡା, ଲକ୍ଷ୍ମଣ ନାୟକ, ଚକରା ବିଷୋଇ, ଦୋରା ବିଷୋଇ ଆଦି ଆଦିବାସୀ ନେତାଙ୍କ ସମ୍ପର୍କରେ ଜାଣିବେ। ଫଟୋଚିତ୍ର ହେଲା ଟିଏଲ୍ଏମ୍। ବିର୍ସା ମୁଣ୍ଡାଙ୍କ ପରି କେତେକ ଆଦିବାସୀ ନେତା ଲକ୍ଷ୍ମଣ ନାୟକ, ଦୋରା ବିଷୋଇ, ଚକରା ବିଷୋଇଙ୍କ ସମ୍ପର୍କରେ ଆଲୋଚନା କରିବି। ପଞ୍ଚମ ଶ୍ରେଣୀ ସାହିତ୍ୟ କୁସୁମ, ପ୍ରସଙ୍ଗ ଦେଶଭକ୍ତ ଲକ୍ଷ୍ମଣ ନାୟକ। ଅଭ୍ୟାସ କାର୍ଯ୍ୟର 4, 5, 6 ନମ୍ବର କରିବେ। OD 514 ହେଲା ୟେଲୋ କୋଡ଼୍। ପିଲାମାନେ ଅକ୍ଷର ଯୋଗ କରି ଶବ୍ଦ ଲେଖିବେ, ଠିକ୍ ଶବ୍ଦ ବାଛି ଲେଖିବେ ଓ ବାକ୍ୟ ଗଢ଼ିବେ। ଅଭ୍ୟାସ କାର୍ଯ୍ୟ ଆଲୋଚନା କରି ଉତ୍ତର ଲେଖିବାକୁ କହିବି। ଦ୍ୱିତୀୟ ପିରିୟଡ଼ 11:15ରୁ 12ଟା, ମାଇ ଇଂଲିଶ ବୁକ୍ ଫୋର୍ଥ କ୍ଲାସ୍ର ଟ୍ରେଲର ଲେସନ୍, ଯେଉଁଟାକି ରିଭିଜନ୍ ଅଛି, କାହିଁକିନା ବହିର ସବୁ ଟପିକ୍ ସରିଯାଇଛି, ଏବେ revision. "Write letters in proper stroke" ହେଲେ ସ୍ପେସିଫିକ୍ ଅବଜେକ୍ଟିଭ୍। EN 408 ହେଲା yellow code. The students will write English alphabets in proper stroke. Tell the students to write capital letters in proper stroke. Fifth କ୍ଲାସ୍ର ଟପିକ୍ ହେଲା ମଗ୍ ଫର୍ ମହାତ୍ମା। ରିଡ଼ିଂ ହେଲା ସ୍ପେସିଫିକ୍ ଅବଜେକ୍ଟିଭ୍। EN 501 ହେଲା yellow code. The students will read the SGP 1 with correct spelling. I will read the paragraph, the students will listen, then they read. ତୃତୀୟ ପିରିୟଡ଼ 12ଟାରୁ 12:40, ଚତୁର୍ଥ ଶ୍ରେଣୀ ଆମେ ଓ ଆମ ପରିବେଶ, ପ୍ରସଙ୍ଗ ଆମ ଜାତୀୟ ସଂକେତ। ଜାତୀୟ ପତାକା ବିଷୟରେ ଜାଣିବେ। ଇ 412 ହେଲା ୟେଲୋ କୋଡ଼୍। ପିଲାମାନେ ଆମ ଜାତୀୟ ପତାକା ବିଷୟରେ କିଛି ତଥ୍ୟ ଜାଣିବେ। ଚିତ୍ର ହେଲା ତ୍ରିରଙ୍ଗା ପତାକା। ଚିତ୍ର ହେଲା ଟିଏଲ୍ଏମ୍। ତ୍ରିରଙ୍ଗା ପତାକା, ଏଥିରେ ଥିବା ତିନି ରଙ୍ଗ, ଦୈର୍ଘ୍ୟ ଆଦି ବିଷୟରେ ଆଲୋଚନା କରିବି। ପଞ୍ଚମ ଶ୍ରେଣୀ ପରିବେଶ ବିଜ୍ଞାନ, ପ୍ରସଙ୍ଗ ଆମ ପ୍ରଗତି। ରାଜ୍ୟ ରାଜପଥ ଓ ଜାତୀୟ ରାଜପଥ ବିଷୟରେ ଜାଣିବେ। ଇ 507 ହେଲା ୟେଲୋ କୋଡ଼୍। ପିଲାମାନେ ରାଜ୍ୟ ରାଜପଥ ଓ ଜାତୀୟ ରାଜପଥ ଗୁଡ଼ିକୁ ଚିହ୍ନିବେ। ଚିତ୍ର ହେଲା ଟିଏଲ୍ଏମ୍। ରାଜ୍ୟ ରାଜପଥ ଓ ଜାତୀୟ ରାଜପଥ ସମ୍ପର୍କରେ ଆଲୋଚନା କରିବି। ଚତୁର୍ଥ ପିରିୟଡ଼ 12ଟାରୁ 12:40ରୁ 1:20, ଚତୁର୍ଥ ଶ୍ରେଣୀ ଗଣିତ କୁହୁକ, ପ୍ରସଙ୍ଗ ମେଟ୍ରିକ୍ ପଦ୍ଧତିରେ ଦୈର୍ଘ୍ୟ ମାପିବା। ମିଟର ଆଉ ସେଣ୍ଟିମିଟର ଯୋଗ କରିବେ। ଏମ୍ 415 ହେଲା ୟେଲୋ କୋଡ଼୍। ପିଲାମାନେ ମିଟର ଆଉ ସେଣ୍ଟିମିଟର ଯୋଗ କରିବେ। ମିଟର ସେଣ୍ଟିମିଟରର ଯୋଗ ଶିଖାଇବି। ପଞ୍ଚମ ଶ୍ରେଣୀ ଗଣିତ ଧାରା, ମେଟ୍ରିକ୍ ମାପ ପଦ୍ଧତି, ପ୍ରସଙ୍ଗ ମିଟର ସେଣ୍ଟିମିଟରର ଗୁଣନ କରିବେ। ଏମ୍ 512 ହେଲା ୟେଲୋ କୋଡ଼୍। ପିଲାମାନେ ମିଟର ଆଉ ସେଣ୍ଟିମିଟରରେ ସଂଖ୍ୟା ଗୁଣି ଗୁଣଫଳ ନିର୍ଣ୍ଣୟ କରିବେ। ମିଟର ଆଉ ସେଣ୍ଟିମିଟରରେ ସଂଖ୍ୟା ଗୁଣନ ଶିଖାଇବି। ପଞ୍ଚମ ପିରିୟଡ଼ 2ଟାରୁ 2:40, ଚତୁର୍ଥ ଶ୍ରେଣୀ ଆମେ ଓ ଆମ ପରିବେଶ, ପ୍ରସଙ୍ଗ ଆମ ଜୀବନରେ ମାଟି। ମାଟିର ପ୍ରକାରଭେଦ ଜାଣିବେ। ଇ 407 ହେଲା ୟେଲୋ କୋଡ଼୍। ପିଲାମାନେ ବିଭିନ୍ନ ସ୍ଥାନରୁ ମାଟି ଆଣି ପରୀକ୍ଷା କରିବେ ଓ ସାରଣୀ ପୂରଣ କରିବେ। ବିଭିନ୍ନ ସ୍ଥାନର ମାଟି ହେଲା ଟିଏଲ୍ଏମ୍। ପୋଖରୀ, ହୁଡ଼ା, ବିଲ ଓ ନଈକୂଳରୁ ମାଟି ଆଣି ପରୀକ୍ଷା କରି ସାରଣୀ ପୂରଣ କରାଇବି। ତାକୁ ଆଣିକି ବିଭିନ୍ନ ପ୍ରକାର ମାଟିକୁ ପରୀକ୍ଷା କରି ଦେଖାଇବି ଆଉ ପିଲାମାନଙ୍କୁ ମଧ୍ୟ କରେଇକି ଦେଖିବି ଆଉ ତା ସମ୍ପର୍କିତ ସାରଣୀ, ଯେଉଁଟାକି ପ୍ରସଙ୍ଗରେ ଦେଇଛି, ସେଇଟାକୁ ପୂରଣ କରାଇବି। ପଞ୍ଚମ ଶ୍ରେଣୀ ପରିବେଶ ବିଜ୍ଞାନ, ପ୍ରସଙ୍ଗ ପ୍ରାକୃତିକ ସମ୍ପଦର ବ୍ୟବହାର। ଜଳ ସଂରକ୍ଷଣର ଉପାୟ ମାନ ଜାଣିବେ। ଇ 513 ହେଲା ୟେଲୋ କୋଡ଼୍। ପିଲାମାନେ ଜଳ ସଂରକ୍ଷଣର ବିଭିନ୍ନ ଉପାୟ ସମ୍ପର୍କରେ ଜାଣିବେ। ଚିତ୍ର ହେଲା ଟିଏଲ୍ଏମ୍। ଜଳ ସଂରକ୍ଷଣର ଉତ୍କୃଷ୍ଟ ଉପାୟମାନ ସମ୍ପର୍କରେ ଆଲୋଚନା କରିବି। ଷଷ୍ଠ ପିରିୟଡ଼ 2:40ରୁ 3:20, ଓଡ଼ିଆ କାର୍ଯ୍ୟପୁସ୍ତିକା। ଚତୁର୍ଥ ଶ୍ରେଣୀ ପିଲା ପାଠ 37 କରିବେ, ପଞ୍ଚମ ଶ୍ରେଣୀ ପିଲା ପାଠ 33 ପୂରଣ କରିବେ। ଚତୁର୍ଥ ଶ୍ରେଣୀ ଆକଳନ ଫର୍ଦ୍ଦ ପୂରଣ କରିବେ, ପଞ୍ଚମ ଶ୍ରେଣୀ ଛୁଆ ମଧ୍ୟ ସେଇ ଆକଳନର କାର୍ଯ୍ୟଫର୍ଦ୍ଦ ପୂରଣ କରିବେ। ଓ ଡି 410 ହେଲା ଚତୁର୍ଥ ଶ୍ରେଣୀର ୟେଲୋ କୋଡ଼୍। ଓ ଡି 516 ହେଲା ପଞ୍ଚମ ଶ୍ରେଣୀର ୟେଲୋ କୋଡ଼୍। ଚତୁର୍ଥ ଶ୍ରେଣୀର ପିଲାମାନେ କାର୍ଯ୍ୟଫର୍ଦ୍ଦରେ ଥିବା ପ୍ରଶ୍ନର ଉତ୍ତର କବିତାରୁ ବାଛି ଲେଖିବେ। ପଞ୍ଚମ ଶ୍ରେଣୀର ପିଲାମାନେ ଆକଳନ ଫର୍ଦ୍ଦ ପୂରଣ କରିବେ। ଭାଷା କାର୍ଯ୍ୟପୁସ୍ତିକା ହେଲା ଟିଏଲ୍ଏମ୍। ଭାଷା କାର୍ଯ୍ୟଫର୍ଦ୍ଦ ପୂରଣ କରାଇବି। ସପ୍ତମ ପିରିୟଡ଼ 3:20ରୁ 4ଟା, ଚତୁର୍ଥ ଓ ପଞ୍ଚମ ଶ୍ରେଣୀ ସ୍ୱାସ୍ଥ୍ୟ ଓ ଶାରୀରିକ ଶିକ୍ଷା। ଖୋଖୋ ଖେଳିବେ। ପିଲାମାନେ ଖୋଖୋ ଖେଳିବେ, ପିଲାମାନଙ୍କୁ ନେଇ ଖେଳାଇବି। ତ ଇଏ ଥିଲା ଚତୁର୍ଥ ଆଉ ପଞ୍ଚମ ଶ୍ରେଣୀର ଲେସନ୍ ନୋଟ୍।